ହ୍ୟାଲୋ ଓଡ଼ିଶାବାସୀ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଏହି ଚ୍ୟାନେଲକୁ। ତ ମୁଁ ଆଜି ଆସି ଆଜି ପହଞ୍ଚି ଯାଇଛି ଓଡ଼ିଶାର ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାର କୋଣାର୍କ ମନ୍ଦିର ଠାରୁ କିଛି ଦୂରରେ ଏହି ଗାଁଟି ଅବସ୍ଥିତ, ଯେଉଁ ଗାଁର ନାଁ ବିଶୁଳିପଡ଼ା। ତ ଏଇ ଗାଁରେ କିଛିଟା ପୁରାତନ ରହସ୍ୟ ଅଛି, ଯେଉଁଟା କୋଣାର୍କ ମନ୍ଦିର ସାଙ୍ଗରେ ଜଡ଼ିତ। ତ ଚାଲନ୍ତୁ, ବିଶୁଳିପଡ଼ା ଆଉ କୋଣାର୍କ ମନ୍ଦିର ଭିତରେ ରହସ୍ୟଟା ଜାଣିବା। ତ ମୁଁ ଯେତେବେଳେ ଏ ଗାଁ ଭିତରକୁ ପଶିଥିଲି, ତ ଏ ଗାଁର ଲୋକମାନଙ୍କ ଠାରୁ ମୁଁ ବୁଝାସୁଝା କରିଲା ବେଳକୁ ଜାଣିବାକୁ ପାଇଲି ଯେ ଏ ଆଜକୁ ପ୍ରାୟ 1200 ଶତାବ୍ଦୀର କଥା। ଯେତେବେଳେ କୋଣାର୍କ ମନ୍ଦିର ତିଆରି ଚାଲିଥିଲା, ସେତେବେଳେ ବିଶୁ ମହାରଣା ତାଙ୍କର କୋଣାର୍କ ମନ୍ଦିର ଆର୍କିଟେକ୍ଚରର ହେଡ଼୍ ଥିଲେ, ଯିଏକି ମୂର୍ତ୍ତି କାମ କରୁଥିଲେ। ତ ଏ ଗାଁର ପୁରୁଣା ଲୋକଙ୍କ କହିବା ମୁତାବକ ଏ ଗାଁଟି କୋଣାର୍କ ମନ୍ଦିର ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଏବଂ ତାଙ୍କ କହିବା ଅନୁଯାୟୀ କୋଣାର୍କ ମନ୍ଦିରର ଯେ ଆର୍କିଟେକ୍ଚର ହେଡ଼୍ ଥିଲେ ବିଶୁ ମହାରଣା, ସେ ଆଉ ତାଙ୍କ ସାଥୀ ଏଇ ଗାଁ ମଧ୍ୟ ଦେଇ କୋଣାର୍କକୁ ପ୍ରତିଦିନ ଯାଆନ୍ତି ଏବଂ ଫେରନ୍ତି। କିନ୍ତୁ ତାଙ୍କୁ ବାଟରେ ଯେତେବେଳେ ଭୋକ ଏବଂ ଶୋଷ ହୁଏ, ତ ସେତେବେଳେ ତ କଳ ଫଳ କିଛି ନଥିଲା। ତ ସେମାନେ କ'ଣ କଲେ, ଏଇ ଗାଁରେ ଗୋଟେ କୂଅ ଖୋଳିଥିଲେ ଯାହାର ନାଁ ବାମ୍ଫି ଏବଂ ଗୋଟେ ବିରାଟ ପୋଖରୀ ଖୋଳିଥିଲେ ଯାହାର ନାଁ ଭୋକେଇ। ତ ଚାଲନ୍ତୁ, ମୁଁ ସେ କୂଅ ଏବଂ ପୋଖରୀ ଆପଣଙ୍କୁ ଦେଖାଉଛି। ବାମ୍ଫି କିଏ ବନେଇଥିଲା? ବାମ୍ଫି? ଭାବୁଛୁ ଦେଖିଛି 12 ବର୍ଷ, 1200 ବଢ଼େଇ ବର୍ଷରେ କେଉଁ କାଳରୁ ଆସିକି ଦେଖିଛୁ, ବାସ କଲାବେଳେ ଆମେ ଦେଖିଛୁ। ତମେ କେତେ ବଡ଼ ବଡ଼ ହେଇଥିଲ? ଆମେ ଛୋଟ ଛୋଟ ହେଇଥିଲୁ। ସେ କେଉଁ କାଳରେ ବାପା ମାନେ ଦେଖିକି ଖାଇନି ଆଉ। ସେମାନେ କୁହନ୍ତି ମାନେ 1200 ବଢ଼େଇ ଆସିକି ତିଆରି କରିଥିଲେ। ହଁ, କୋଣାର୍କ ଯୋଉ ଚଳା ସେ ତିଆରି କରିଛି ବାମ୍ଫି। କୋଣାର୍କ ମନ୍ଦିର ବେଳେ ନୁହଁ, ବାମ୍ଫି ଆଉ ଭୋକେଇ ଦୁଇଟା ଯାକ। ଭୋକେଇ, ପୋଖରୀ ଇଏ 84 24 ଘଣ୍ଟା ବାମ୍ଫି, ବଢ଼େଇ ବାଟଣା, ବଢ଼େଇ ଦେଉଳ। କୋଣାର୍କ ମନ୍ଦିର ତ ସେତେ ବାଟ, ଏଠି କାହିଁ ଖୋଲିଲେ? ଆସନ୍ତି, ଚାରି ଚାରି ଆସନ୍ତି, ଖଣ୍ଡା ପଥର ଆଣନ୍ତି, ଏଠି ଗୋଟେ କରିଦେଇ ଗଲେ ଆଉ କରନ୍ତି। ଭୋକେଇ, ଭୋକ ବେଳେ ଭୋକେଇ ପୋଖରୀ ଖୋଳନ୍ତି, ସେଟା କରି ଯାଆନ୍ତି ଆଉ। ତ ମୁଁ ପ୍ରଥମେ ବାହାରି ଯାଇଥିଲି କୂଅ ପାଖକୁ, ଯାହାର ନାଁ ବାମ୍ଫି। ତ ସେ ବାମ୍ଫିରେ କ'ଣ ହେଇଛି ନା, ତ ଆମର ବିଶୁଳିପଡ଼ାର ଗ୍ରାମବାସୀମାନେ କହିବା ମୁତାବକ କି ବିଶୁ ମହାରଣା ଆଉ ତାଙ୍କ ଟିମ୍ ଯେତେବେଳେ ଏଇପଟେ ଦେଇ କୋଣାର୍କ ଯାଉଥିଲେ, ତ ତାଙ୍କୁ ବାଟରେ ଭୋକ ହୁଏ ଏବଂ ସେତେବେଳେ ତ କିଛି ଟ୍ୟାପ୍ ପାଣିର ସୁବିଧା ନଥିଲା। ତ ସେମାନେ ଯେତେବେଳେ ଏଇପଟେ ଯିବା ଆସିବା କରନ୍ତି ଏବଂ ତାଙ୍କୁ ଭୋକ ହୁଏ, ତ ସେମାନେ ଏଇଠି ବସିକି ଖାଆନ୍ତି ଏବଂ ଶୋଷ କଲେ ସେ ଏଇ ପାଣି ପିଇବା ପାଇଁ ଏଇ କୂଅଟି ଖୋଳିଥିଲେ। ଦେଖନ୍ତୁ, ଏ କୂଅର ଷ୍ଟ୍ରକ୍ଚର ବହୁତ ପୁରୁଣା କାଳର। ଏ କୂଅଟି ଦେଖନ୍ତୁ। କୋଣାର୍କ ମନ୍ଦିରରେ ପଥର, ଯେଉଁ ପଥର ୟୁଜ୍ କରାଯାଇଛି, ଏଇ କୂଅରେ ମଧ୍ୟ ସେଇ ପଥର କିଛିଟା ୟୁଜ୍ କରାଯାଇଛି। ଆଉ ଏହାର ଉପରଟା ଭାଙ୍ଗି ଯାଇଛି, ତେଣୁ ଏ ଗାଁର ଲୋକ ଏ ଉପରଟାକୁ ଇଟାରେ ତିଆରି କରିଛନ୍ତି, କିନ୍ତୁ ଆଗରୁ ଏ ପଥରରେ ଥିଲା। ତ ତା ଭିତରେ ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟ୍ରକ୍ଚର, ଗୋଲେଇ ଗୋଲେଇ ପଥର ଲାଗିଛି। ଏ ପଥର ଏପଟ ଏରିଆରେ ମିଳେ ନାହିଁ। ଆମ ଏପଟ ପୁରୀ ଜିଲ୍ଲାରେ କେବଳ ସମୁଦ୍ର ଆଉ ବାଲି। ଏ ପଥର ସେତେବେଳେ ୟୁଜ୍ ହେଉଥିଲା। ଦେଖନ୍ତୁ, ପୁରା ପଥର, ୟୁନିକ୍ ଡିଜାଇନର ପଥର, ଯେଉଁଟାକି କୋଣାର୍କ ମନ୍ଦିରରେ ବ୍ୟବହାର କରାଯାଇଛି। ସେଇ ପଥରରୁ କିଛିଟା ଏଠି ଏ କୂଅରେ ଲାଗିଛି। ତ ମୋତେ ତ ପ୍ରଥମେ ବିଶ୍ୱାସ ହେଉନଥିଲା ଯେ ଏ ବାମ୍ଫିଟିକୁ ବିଶୁ ମହାରଣା ଓ ତାଙ୍କ ଟିମ୍ ଖୋଳିଥିଲେ ବୋଲି। କିନ୍ତୁ ଏ ବାମ୍ଫିଟିକୁ ଦେଖିବା ପରେ, ଏ ପଥର ଗୁଡ଼ାକୁ ଦେଖିବା ପରେ ମୋତେ ଟିକେ ଟିକେ ବିଶ୍ୱାସ ହେଉଛି, କାରଣ କୋଣାର୍କ ମନ୍ଦିରରେ ବି ଏଇ ପଥର ଗୁଡ଼ାକ ବ୍ୟବହାର ହୋଇଛି। ତ ଆପଣଙ୍କୁ ଯଦି ଅବିଶ୍ୱାସ ଲାଗୁଛି, ତାହେଲେ ଆପଣ ଆସିକି ଏ ଗାଁରେ ବି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ତାପରେ ମୁଁ ବାହାରି ପଡ଼ିଲି କୂଅ ଦେଖିବା ପରେ, ତାପରେ ମୁଁ ବାହାରି ପଡ଼ିଲି ଆମର ଭୋକେଇ ଦେଖିବା ପାଇଁ, ଯେଉଁଟା ବିଶୁ ମହାରଣା ଓ ତାଙ୍କ ଟିମ୍ ମେମ୍ବର ସବୁ ଖୋଳିଥିଲେ ଗାଧେଇବା ପାଇଁ। କାରଣ ଏଠି ଖାଇବା ପୂର୍ବରୁ ସେମାନେ ସେତେବେଳେ ଗାଧୋଉଥିଲେ ଆଉ ଗାଧୋଇବା ପାଇଁ ଏ ଗାଁରେ କିଛି କୌଣସି ସୁବିଧା ନଥିଲା। ତ ସେଥିପାଇଁ ଇଏ ଗୋଟେ, ସେତେବେଳେ କୁହାଯାଏ ବିଶୁ ମହାରଣା ହେଙ୍କା ବହୁତ ବଡ଼ ବଡ଼ ଲୋକ ଥିଲେ। ତ ସେମାନେ ଗୋଟେ ବିରାଟ ବଡ଼ ଗାଧୋଇବା ପାଇଁ ଗୋଟେ ଗାଡ଼ିଆ ଖୋଳିଥିଲେ, ଯେଉଁ ପୋଖରୀଟାର ନାଁ ହେଉଛି ଭୋକେଇ। ତ ଦେଖନ୍ତୁ କେତେ ବଡ଼ ପୋଖରୀ ଇଏ, ପାଖାପାଖି 2 ଏକର ଭଳିଆ ଜାଗାରେ ତିଆରି ହେଇଛି। ତ ସେମାନେ ଏହାକୁ ହାତରେ ଖୋଳିଥିଲେ, ହାତରେ କୌଣସି ତାଙ୍କର ଅସ୍ତ୍ର, କୋଦାଳ କିମ୍ବା କୋଡ଼ି ସାହାଯ୍ୟରେ ଖୋଳିଥିଲେ ଗାଧୋଇବା ପାଇଁ। ତ ଏଇଠି ସେମାନେ ଗାଧୋଉଥିଲେ ଆଉ ତାପରେ ଯାଇକି ବାମ୍ଫିରେ ପାଣି ପିଉଥିଲେ ଏବଂ ଧୁଆଧୁଇ ହେଉଥିଲେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଡ଼ ପୋଖରୀ। ତ ଲୋକମାନଙ୍କର କହିବା ମୁତାବକ, ଯେହେତୁ ଏ ଗାଁରେ ବିଶୁ ମହାରଣା ଦୁଇ ଦୁଇଟି ମହାନ କାର୍ଯ୍ୟ କରିଛନ୍ତି, ତ ସେଥିପାଇଁ ଏ ଗାଁର ନାଁ ସେଇଦିନଠୁ ବିଶୁ ମହାରଣାଙ୍କ ନାମରେ ବିଶୁଳିପଡ଼ା ଦିଆଯାଇଛି। ତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଅନ୍ୟମାନଙ୍କୁ ବି ଏ ରହସ୍ୟ ବାବଦରେ ଜଣାନ୍ତୁ।